ବିଜେପି ସରକାରଙ୍କ ଫୋକସରେ ଚାଷୀ। ସାରା ଦେଶରେ ପାଳନ ହେଲା ପିଏମ୍ କିଷାନ ଉତ୍ସବ ଦିବସ। ବାରାଣସୀରୁ ଦେଶର 9,26,00,000 ଚାଷୀଙ୍କ ଆକାଉଣ୍ଟକୁ ମୋଟ 20,000 କୋଟି ଟଙ୍କା ପଠାଇଲେ ପ୍ରଧାନମନ୍ତ୍ରୀ। ବରଗଡ଼ରେ ମେଗା ରୋଡ୍ ଶୋ ଓ ବିଶାଳ ଚାଷୀ ସମାବେଶ କଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ମୋଦିଙ୍କ କିଷାନ ସହଯୋଗ ରାଶି ସାଙ୍ଗକୁ ଚାଷୀଙ୍କୁ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ଦେବେ ରାଜ୍ୟ ସରକାର। ଓଡ଼ିଶାର ଭାତ ହାଣ୍ଡିରେ ନାହିଁ ନଥିବା ଉତ୍ସାହ। ଚାଷୀଙ୍କ କଲ୍ୟାଣ ପାଇଁ ସମର୍ପିତ ଡବଲ ଇଞ୍ଜିନ୍ ସରକାର। ଆଜି ସାରା ଦେଶରେ ପାଳନ ହୋଇଛି ପିଏମ୍ କିଷାନ ଉତ୍ସବ ଦିବସ। ନିଜ ନିର୍ବାଚନୀ କ୍ଷେତ୍ର ୟୁପିର ବାରାଣସୀରୁ ଚାଷୀଙ୍କୁ ପିଏମ୍ କିଷାନ ସମ୍ମାନ ନିଧିର 17ତମ କିସ୍ତିର ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଦେଶର 9,26,00,000 ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇଛି 20,000 କୋଟି। देश भर के करोड़ों किसानों के बैंक खाते में पीएम किसान सम्मान निधि के 20,000 करोड़ रुपए पहुंचे हैं। वाराणसी रे मोदी और एपटे बरगढ़ रे मोहन। पीएम किसान उत्सव दिवस रे शामिल हवा को ओडिसा रो भातहांडी बरगढ़ रे पहुंचले मुख्यमंत्री मोहन माझी। बरगढ़ समस्त ଗାନ୍ଧୀ ଛକଠାରୁ ବାଦୁଟିକ୍ରା ପର୍ଯ୍ୟନ୍ତ କଲେ ରୋଡ୍ ଶୋ। ଓଡ଼ିଶାର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କଲେ ହଜାର ହଜାର ଜନତା। ଜର୍ଜ ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହେଲା ବିଶାଳ ଚାଷୀ ସମାବେଶ, ଯେଉଁଥିରେ ଯୋଗ ଦେଲେ 3,000ରୁ ଅଧିକ ଚାଷୀ। ଆମ ସରକାର ଆସିଲା ପରେ, ସାଧାରଣ ଏ ଜନତାଙ୍କର ସରକାର ଆସିଲା ପରେ, ସର୍ବପ୍ରଥମେ ଚାଷୀଙ୍କର ପାଇଁ ଚାଷୀ କିଭଳି ଭାବରେ ତାର କ୍ଷତିପୂରଣ ଭରଣ କରିବ ଆଉ ସେଥିପାଇଁ ଏ ସରକାର କ୍ୟାବିନେଟ୍ ନିଷ୍ପତ୍ତି ନେଲେ ଏ ଚାଷୀଙ୍କୁ ଆଗାମୀ 100 ଦିନ ଭିତରେ ସରକାର ବିଭାଗକୁ ନିର୍ଦ୍ଦେଶ ଦେଇ ମୋ ସରକାର ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି 100 ଦିନ ଭିତରେ ଏ କାର୍ଯ୍ୟକାରୀ କରାଯିବ ଏବଂ ଚାଷୀ ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ 2183 ଟଙ୍କା ଅଛି ଯାହା କେନ୍ଦ୍ର ସରକାର ନିର୍ଦ୍ଧାରିତ କରିଛନ୍ତି ଏବଂ ଯେହେତୁ ଭାରତୀୟ ଜନତା ପାର୍ଟି ତା ସଂକଳ୍ପରେ ନିଷ୍ପତ୍ତି ନେଇଥିଲା ଚାଷୀଙ୍କୁ ତାର କ୍ଷତି ଭରଣା କରିବା ସହିତ ଚାଷୀଙ୍କୁ ସମ୍ପୂର୍ଣ୍ଣ ଭାବରେ ଲାଭ ଦେବା ପାଇଁ 3100 ଟଙ୍କା ଦେବା ପାଇଁ ତାକୁ ଆଜି ବାକି ଯେଉଁ ଆବଶ୍ୟକ ଅର୍ଥ 2183 ଟଙ୍କାରୁ 3100 ଭିତରେ ଯେଉଁ ଟଙ୍କା ବାକି ରହିଛି 917 ଟଙ୍କା ରାଜ୍ୟ ସରକାର କୃଷକ ସମୃଦ୍ଧି ନୀତି ଯୋଜନା ଆଣିକରି ଆପଣମାନଙ୍କ ନିକଟରେ ଖୁବ୍ ଶୀଘ୍ର ଏ ଟଙ୍କା ପହଞ୍ଚାଇବାର ଯେଉଁ ଘୋଷଣା କରାଯାଇଛି କ୍ୟାବିନେଟ୍ ନିଷ୍ପତ୍ତିରେ ଆପଣମାନଙ୍କର ପାଖକୁ ପହଞ୍ଚିବ। ଚାଷୀ ନିଶ୍ଚିତ ଭାବରେ ତାର ସମ୍ପୂର୍ଣ୍ଣ କ୍ଷତିପୂରଣ ଭରଣୀ କରିବା ସହିତ ଲାଭ ପାଇପାରିବ। ଲଗାତାର ତୃତୀୟ ଥର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବାର 16 ଘଣ୍ଟା ଭିତରେ ତୃତୀୟ ପାଳିର ପ୍ରଥମ ଫାଇଲରେ ଦସ୍ତଖତ କରିଥିଲେ ପ୍ରଧାନମନ୍ତ୍ରୀ, ଯାହା ଥିଲା ଚାଷୀଙ୍କ ସ୍ୱାର୍ଥ ପାଇଁ ଉଦ୍ଦିଷ୍ଟ। ଆଉ 8 ଦିନ ଭିତରେ ଚାଷୀଙ୍କ ଆକାଉଣ୍ଟକୁ ଗଲା କିଷାନ ସମ୍ମାନ ନିଧିର ଟଙ୍କା। ବାରାଣସୀରେ ବିଶାଳ ଜନସଭାକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶବାସୀଙ୍କ ବିଶ୍ୱାସ ଓ ଭଲ ପାଇବା ତାଙ୍କ ପାଇଁ ସବୁଠୁ ବଡ଼ ପୁଞ୍ଜି। ସାଥିଓ, ପିଏମ୍ କିଷାନ ସମ୍ମାନ ନିଧି ଆଜ ଦୁନିଆ କି ସବସେ ବଡ଼ି ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ସ୍କିମ୍ ବନ ଚୁକା ହେ। ଅଭି ତକ ଦେଶ କେ କରୋଡ଼ୋ କିଷାନ ପରିବାରୋ କେ ବ୍ୟାଙ୍କ ଖାତେ ମେ 3,25,00,000 କରୋଡ଼ ରୁପିଏ ଜମା ହୋ ଚୁକେ। ୟହାଁ ବାରାଣସୀ ଜିଲେ କେ କିଷାନୋ କେ ଖାତେ ମେ ବି 700 କରୋଡ଼ ରୁପିଏ ଜମା ହୁଏ ହେ। ମୁଝେ ଖୁସି ହେ କି ପିଏମ୍ କିଷାନ ସମ୍ମାନ ନିଧି ମେ ସହି ଲାଭାର୍ଥୀ ତକ ଲାଭ ପହଞ୍ଚାନେ କେ ଲିଏ ଟେକ୍ନୋଲୋଜି କା ବେହତର ଇସ୍ତେମାଲ ହୁଆ ହେ। କୁଛ ମହିନେ ପହଲେ ହି ବିକଶିତ ଭାରତ ସଂକଳ୍ପ ଯାତ୍ରା କେ ଦୌରାନ ବି 1 କରୋଡ଼ ସେ ଅଧିକ କିଷାନ ଇସ୍ ଯୋଜନା ସେ ଜୁଡ଼େ ହେ। ସରକାର ନେ पीएम किसान सम्मान निधि का लाभ पाने के लिए कई नियमों को भी सरल किया है। जब सही नियत होती है, सेवा की भावना होती है, तो ऐसे ही तेजी से किसान हित के जनहित के काम होता है।
मोदी किसान सहयोग राशि सांग को चाषी को धान क्विंटाल पिछा 3100 टंका देवा प्रतिश्रुति ओडिशार बीजेपी सरकार 100 दिन भितर कार्यकारी हेबो एही निष्पत्ति जहाँ राज्यर चाषी भितर एवं उत्साह जोरदार। ब्यूरो रिपोर्ट अर्गस न्यूज। समस्त चाषी भाई माने उपकृत होई पारिबे। जदि आपणको आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।